ହ୍ୟାଲୋ ଫ୍ରେଣ୍ଡସ୍, ଆଜି ସକାଳୁ ବୋଉ ଆଉ ଆଈ ବସିକି କାନ୍ଦୁଥିଲେ, କାହିଁକିନା ଆଈ ଆଜି ଫାଇନାଲି 10 ଦିନ ପରେ ପୁଣି ଥରେ ଗାଁକୁ ରିଟର୍ଣ୍ଣ କରି ଯାଉଛି ଆଉ କେବେ ଆସିବ କି ନ ଆସିବ ତା'ର ଆଉ ଠିକ୍ ନାହିଁ। ସେଥିପାଇଁ ବୋଉ ମନ ବି ବହୁତ ଦୁଃଖ। ତ ସକାଳୁ ଆମେ ଆଈ ମୁଁ ବାହାରି ପଡ଼ିଲୁ ବରମୁଣ୍ଡା ବସଷ୍ଟାଣ୍ଡକୁ। ଆଈ ଗାଡ଼ିରେ ବସିଲା ବସିକି ବି କିଛି କିଛି ମୋତେ କହୁଥିଲା ତା ଗାଁ ବିଷୟରେ ଆଉ କାନ୍ଦୁ ବି ଥିଲା। ମୋତେ ବି ଟିକେ ଦୁଃଖ ଲାଗୁଥିଲା, କିନ୍ତୁ କ'ଣ କରିବା, ଆଈର ଡେଷ୍ଟିନେସନ୍ ତ ସେଠି। ଯେତେ ବାଧ୍ୟ କଲି ଦଶହରା ପରେ ଯିବା ପାଇଁ, କିନ୍ତୁ ସେ ମାନିଲାନି। ଫାଇନାଲି ବାହାରି ପଡ଼ିଛି ଯିବା ପାଇଁ। ମୋ ଆଈ ଏବେ ବି ତା କାନିରେ ପଇସାକୁ ଗଣ୍ଠି ପକେଇକି ରଖେ, ଯେଉଁଟାକି ତା'ର ଆଗରୁ ବି ଅଭ୍ୟାସ। ଏଠି ବରମୁଣ୍ଡାରେ ପହଞ୍ଚି ଆମକୁ ସାଙ୍ଗେ ସାଙ୍ଗେ ବାରିପଦା ବସ୍ ମିଳିଗଲା। ତ ଫାଷ୍ଟ ସିଟ୍ରେ କଣ୍ଡକ୍ଟରକୁ କହିକି ମୁଁ ବସେଇ ଦେଇଛି, ସେମାନେ ତାକୁ ଭଦ୍ରକରେ ଓହ୍ଲେଇ ଦେବେ। ଗଲାବେଳେ ବହୁତ ଦୁଃଖ ଲାଗିଲା। ସୋ କ'ଣ କରିବା, ତା ଡେଷ୍ଟିନେସନ୍ ସେଠି। Okay friend, bye bye.